ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିବି, ଆଜି କୁଆଡ଼େ ଯିବି କ'ଣ କରିବି ଆପଣମାନଙ୍କୁ ସବୁ ସେୟାର କରିବି, ଦେଖିବି ଲାଷ୍ଟ ଟାଇମ୍ ବ୍ଲଗ୍ଟା। ମମତା ସବୁବେଳେ ମୋ ପାଖକୁ ଆସୁଛି, ମୁଁ ଆଜି ତା ପାଖକୁ ଯିବି, ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ମମତା ଘର ବୁଲି ବୁଲେଇବି ଆଜି। ଆମର ଏବେ ଅଟା ଚକୁଳି ଖାଇକିନା ଆମେ ଯିବୁ ମମତା ଘରକୁ ବାହାରିବୁ। ଅଟା ଚକୁଳି ହେଇଗଲାଣି, ସେଠି ବୋଉ ଆଉ ରିଚା ଖାଉଛନ୍ତି ଅଟା ଚକୁଳି, ଆଉ ଏଠି ଚା ବି ବସିଛି, ଆମେ ଟିକେ ଟିକେ ପିଇବୁ, ଅଟା ଚକୁଳି ଖାଇକି ବାହାରିବୁ। ଅଟା ଚକୁଳି ତୁ କ'ଣ ଭାବୁଛୁ, ଅଟା ଖାଲି ନୁହେଁ, ଅଟା ସୁଜି ମଇଦା ସବୁ ପଡ଼ିଛି। ଚାଲୁ ଆଜି ମମତା ଘରକୁ ଯିବା, ଚାଲନ୍ତୁ ଯିବା ମମତା ଘର ଦେଖେଇବି, ମମତା କୋଉଠି ରହୁଛି, ବଢ଼ିଆ ଜାଗାରେ ମମତା ରହୁଛି, ଆପଣମାନଙ୍କୁ ସେଠି ଗଲେ ଦେଖେଇବି, ଚାଲନ୍ତୁ। ଆମେ ବାହାରି ଗଲୁ ବସିକିନା ଯିବା ପାଇଁ, ଇଚ୍ଛା ବୋଉକୁ ନେଇକି ଯାଉଛି ମମତା ଘରକୁ, ଦେଖନ୍ତୁ। ଆମେ ଆସିକି ମମତା ଯୋଉଠି ଅଛି ସେଠି ପହଞ୍ଚିଗଲୁ, ତ ଚାଲନ୍ତୁ ଯିବା ଭିତରକୁ, ଚାଲ ମମତା ଏଇଠି ଅଛି, ରଖ ସେଠି ଧୀରେ ଧୀରେ ଚାଲେ, ବଢ଼ିଆ ଜାଗାରେ କିନ୍ତୁ ଅଛି ମମତା, ଦେଖେ ଫୁଲ ଗଛ ଦେଖିଲୁ। ମମତା ଡାଲିଙ୍ଗରକୁ ଆମେ ଯାଉଛୁ, ଦେଖନ୍ତୁ ମମତା ପୁରା ଏକଦମ ଉପରେ ଯାଇକିନା ଅଛି, ଚାଲନ୍ତୁ ଯିବା ତା ପାଖକୁ। ଓ ଚଢ଼ି ଚଢ଼ିକି ଯାଉଛି, ମୁଁ ହସିଲିଣି ତାକୁ ଦେଖିକିନା, ଯା ତ ମୁଁ ଆସିଗଲି ମମତା ଡାଲିଙ୍ଗ ପାଖକୁ। ମମତା ଡାଲିଙ୍ଗ ହାଏ, କହ ମମତା ଡାଲିଙ୍ଗ ସବୁବେଳେ ମୋ ପାଖକୁ ଯାଉଛି, ଆଜି ମୁଁ ମମତା ଡାଲିଙ୍ଗ ପାଖକୁ ଆସିଛି। ହଁ ବା ନା ମୁଁ ଆମେ ଘର ଭିତରେ ଥୋଇବୁନି, ବାବା ଲୋ ମମତା ଡାଲିଙ୍ଗ ପୁରା ହିରୋଇନ ହେଇ କ'ଣ ବୁଲିଲାଣି, ରୋଷେଇବାସ କରିକିନା କାଇଁ କରୁଛୁ, ହିଲୋ ପପା ମମତା ଡାଲିଙ୍ଗ ଆମର ସଜେଇକି ଘର ଦ୍ୱାରା ପୁରା, ଦେଖନ୍ତୁ ମମତା ଡାଲିଙ୍ଗ ଘର ଦ୍ୱାରା ତ ସବୁବେଳେ ସଜେଇକି ଥାଏ, କ'ଣ କରିବା। ମମତା ଆମର ଦେଖନ୍ତୁ ସାଙ୍ଗମାନେ, ଆମର ତା ଆମର ସମସ୍ତଙ୍କର ଫଟୋ, ବାପା ବୋଉଙ୍କର ଫଟୋ, ମାଉସୀ ମଉସାଙ୍କର ଫଟୋ, ଆମେ ଦୁଇ ଜଣ ଏଠି ସବୁ ଫଟୋ ରଖିଛି, ସଜେଇଛି ଏଠି ପାଇଁ ମୁଁ ଗୋଟେ ମୋଗୁ ମୋଗୁ ନେଇକି ଆସିଛି, ଆଉ କିଛି ଆଣିନି ମମତା ଡାଲିଙ୍ଗ, ତାକୁ ହି ଦେଖିକି ପୁରା ଖୁସି, ଆଉ ଗୋଟେ ଅଟା ଚକୁଳି ଖାଇକି ଆଉ କ'ଣ ମନା କରିଥିଲି କିଛି ଆଣିବ, କାଇଁ ଆଣି ଆସୁ, ଏଇ ତାକୁ ଦେ ନା, ସେ ପଛରେ ପିଇବ ପଛରେ ପିଇବ, ନାଇଁ ବାବୁ ତାଙ୍କୁ ଜାଣି ଶୁଣିକି ଥଣ୍ଡା, ମୁଁ ତମକୁ ବି ଥଣ୍ଡା ହେଇଛି ବୋଲି ସାର୍ ରଖିକି ପିଇବ, ଯୋଉ ମମତା ଡାଲିଙ୍ଗ ପାଇଁ ଗୋଟେ ଅଟା ଚକୁଳି ଆଉ ଗୋଟେ ମୋଗୁ ମୋଗୁ ନେଇକି ଆଇଛି, ସେ କିଛି ଖାଉନି, ତମେ ପିଅ, ଚାଲନ୍ତୁ ଦେଖିବା ମମତା ଡାଲିଙ୍ଗ ମୋ ପାଇଁ କ'ଣ ରୋଷେଇ କରିଛି, ମଟର ପନିର। ମମତା ରେସିପି ତ ଦେଲନି, ଆଉ ଦିଆହବ ଆଉ ଥରେ ଦିଆହବ, ମଟର ପନିର କଲାଣି, ତା ସାଙ୍ଗରେ କ'ଣ କରୁଛ, ତା ସାଥିରେ ଭାତ ଡାଲି, ଭାତଟେ ସେଇ ଭାତ ମୁଁ କରିଦେବି, ଆଜି ମୁଁ କରିବି ମୁଁ କରିଦେବି, ଛୁଆଟା ଗୋଟେ ସବୁଦିନ କରିକିନା ଖାଉଛୁ, ମୁଁ ଆଜି ମୋ ହାତରୁ କା ତରକାରୀ କରିସାରିବା, ତରକାରୀ କର ଭାତ ଡାଲି ତ ମୁଁ କରିଦେବି, ମେନ୍ ଜିନିଷଟା କରିଦେବି, ବଢ଼ିଆ ତରକାରୀଟା ଦେଖାଯାଉଛି, ତରକାରୀଟା ମାନେ କଲର୍ଟା ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ ମମତା ପୁରା ବଢ଼ିଆ ଜାଗାରେ ଅଛି, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଏରିଆରେ ଅଛି ସେ, ଆଉ ଟିକେ ପରେ ଆମେ ତଳକୁ ଯିବା, ସେଠି ଦୋକାନ ମାର୍କେଟ ଲାଗିଛି, ଯିବା ଆଉ ଟିକେ ପରେ। ଏଇଟା ଏଇଟା ହଉଛି ଇଏ ପନିର କି ସୋୟା ପନିର କି, ନା ମୁଁ ଅଧାକୁ ତନ୍ଦୁରୀ ମସଲା ଦେଇକି ଫ୍ରାଏ କରିଦିଏ, ମୁଁ ସେଇଆ କହେ, ଗୋଟେ ଥର ତମେ ଯୋଉ ବନେଇକି ଦେଇନଥିଲ ଭାଇନା କହୁଛନ୍ତି, ଏଇଟା ଜାଣିଛୁ ଏଇ ପନିରଟା ଭାରି ଦାମିକିଆ, ଏଇ ପନିରଟା ବହୁତ ଦାମିକିଆ, ଏଇ ପନିରଟା ହଉଛି 130 ଟଙ୍କା 200 ଗ୍ରାମ। ହଁ ପନିର ତରକାରୀ କରୁଛି ମମତାର, ଏଠି ଗୋଟେ ମନ୍ଦିର ତାର ରଖିଛି ଛୋଟିଆ ମନ୍ଦିରଟେ, ବୋଉକୁ ଡାକିବି ଆଉ ଟିକେ ପରେ ଦେଖିବ, ମନ୍ଦିର ଗୋଟେ ଛୋଟ ମନ୍ଦିର ତାର ରଖିଛି, ବଢ଼ିଆ ହେଇଛି ମନ୍ଦିରଟା ଗୁଲଗୁଲିଆ, ଆସିଲା ସେ ମନ୍ଦିର ନାଁ ଶୁଣିକି ଆସ, ଦେଖେ ଛୋଟିଆଟେ ରଖିଛି, ଶୋଇଲାଣି ତୁ, କଣ ଆସି ଶୋଇଲୁଣି, ହଉ ଶୋ ଶୋ ଶୋ, ଘରଦ୍ୱାର ମିଶିକି 10 କୋଟି। ତ ଆମେ ଆସିକିନା ଏସି ଟିକେ ଲଗେଇ ଦେଇଛୁ, ଗରମ ହଉଛି ଆମକୁ, ହଉ ତତେ କଣ ଲାଗୁଛି ତୁ 2 ମିନିଟ୍ ରେ ମମତା ଡାଲି ଘରକୁ ଆସିକି ପୁରା ବଡି ବନେଇକି ଯିବି, ଗୋଟେ ଦିନରେ ପୁରା ବଡି, ସଲମନ ଖାନ ବି ମୋ ଆଗରେ ଠିକା ପଡିଯିବ, ଆଜି ସବୁ ବାଇସେପ୍ ଟ୍ରାଇସେପ୍ ରଙ୍ଗ ସେପ୍ ରେ ବାଇସେପ୍ ଟ୍ରାଇସେପ୍ ବନିବ, ଆଜି ତମେ କରୁଛ
ନା ମୁଁ ତ ଯାଉଛି ଜିମ୍ ନା ହଁ ଏଇଟା କରୁଛି ତିନି କେଜି ତିନି କେଜି ଛଅ କେଜି ଛଅ କେଜି ବାସ୍ ଆଉ କରନି ଆଜି ହାତ ଭାଙ୍ଗିଯିବ ଦେଇଦିଅ ମତେ ପନିର ଖାଇକି ପୁଣି ପ୍ରୋଟିନ୍ ମିଳୁଛି ମତେ ଦେଇଦିଅ ବାପସ ଦେଇଦିଅ ଆମକୁ ମୁଁ ବି କରେ ମମତା ଉଠେଇ ପାରିବେ ଗୋଟେ ଆସିକି ନା ତା ପିଇସି ଘରେ ଗୋଟେ ପିଜା ଖାଇଲାଣି କଣ କହିବ ତୁ କଣ ମାନେ କୋଉଟା ଖାଇବ ମୁଣ୍ଡ କାମ କରୁନି ନା କଣ ଏଇ ସେ କାମ କରୁନି ତା ମୁଣ୍ଡ ଯେତିକି ଖାଉଛୁ କ ନାନୀ ଖାଇବ ଆଉ ହେଲା ନାନୀ ଖାଇବ ସବୁ ମୋ ଲୋଭରେ ଖା ନା କୋବି ବରା କରୁଛି ନାନୀ କଣ ଦେଖିକି ଆସିବୁ କିଚେନ୍ରେ କରୁଛୁ କଣ ଭିଡିଓ ଗୋଟେ କରିଦଉଛୁ କିଛି ନ କହିକିରି ବା ଏଇଟା ହଉଛି କୋବି ବଡା ଯେମିତି ନଡ଼ିଆ ବଡା ହୁଏ ସେଇଟା ଯେମିତି କୋବି ବଡା ହଉଛି କୋବି ମାନେ ପତ୍ରକୋବି ବନ୍ଧାକୋବି ଯୋଉଟା କୁହନ୍ତି ମାନେ କ୍ୟାବେଜ୍ ଛୋଟ ଛୋଟ କି କାଟିକି ତା ଦେହରେ ପିଆଜ ରସୁଣ ଅଦା ଲଙ୍କା ସବୁ ପକେଇକି ବେସନ ଗୋଳେଇକି କମ୍ ତେଲରେ ଏକଦମ ହାଲକା ହାଲକା ତାୱାରେ ଭାଜିବ ଗରମ ଭାତ ସାଙ୍ଗରେ ଟେଷ୍ଟି ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ସାଙ୍ଗରେ ବି ଖାଇପାରିବ ଖାଲି ଚଟଣି ସାଙ୍ଗରେ ବି ଖାଇପାରିବ ଆଉ ଭାତ ସାଙ୍ଗରେ ବି ଖାଇପାରିବ ଟେଷ୍ଟି ହେଇଛି ନା ବନ୍ଧାକୋବିରେ ବରା କରିସାରିଲାଣି ଆଉ ପନିର ଭାତ ହେଇଗଲାଣି ଆମେ ଯାଉଛୁ ଖାଇବୁ ଏବେ ତିନି ଜଣ ବସିକିନା ଆ ଖାଇବା ମମତା ଆଜି ଗୋଟେ ଛୁଟି ଦିନରେ ପୁରା ବିଜି ହେଇଗଲା ମୁଁ ପୁଣି ଗଲେ କେତେ ଭେରାଇଟି କରିଦେଉଛ ମୁଁ କଲେ ବି ତମକୁ କରିବାକୁ କଷ୍ଟ ଦେବାକୁ ଇଚ୍ଛା ହୁଏନି କାହିଁକି ନା ତମେ ଅଫିସ ଆମେ କ'ଣ ହାଉସ୍ ୱାଇଫ୍ ଆମେ ଘରେ ରହିବୁ ତମେ କ'ଣ ଅଫିସ୍ ଯାଉଛ ନା ଅଫିସ୍ ଯିବା ଲୋକଙ୍କୁ ଟିକେ କଷ୍ଟ ଦେବାକୁ ଭଲ ଲାଗେନି ମତେ ଆଜି ବର୍ଷାଳିଆ ପାଗ କରିଛି ନା ବସିକିନା ଖାଇଲାଣି ଇଏ ଆଜି ପୁରା ଆର ଆଜି ଗିଲି ଗିଲି ଆପା ନା ବୋଉର ମଟର ପନିର କରିଛି ସିଏ ଭାରି ସ୍ୱାଦ ବା ତାକୁ ସିଏ ତମ ହାତ ମୋ ହାତରେ ଯେମିତି କହୁଛି ତମ ହାତରେ ବି ସେମିତି କହୁଛି ଭାରି ସ୍ୱାଦ ମାନେ ସବୁ ବସିକିନା ପନିର ଖାଇଲାଣି ଆମର ଚା ଆଣିକି ଦେଇଦେଲା ଚା ସେଠି ପିଇଲାଣି ସେ ବସିକି ବଢିଆ ହେଇଛି ଚା ଟା ପୁରା ପୁରା ଅଦା ପକେଇକି ପୁରା ଗୋଟେ ବଢିଆ କଡ଼କ ଚା ବଢିଆ ସୁନ୍ଦର କପ୍ ନିଜେ ଗୋଟେ ଭଲ କପ୍ରେ ପିଉଛି ମୋତେ ଗୋଟେ ଭଲଟାଏ ଦେଇଛି ବଡ଼ କପ୍ରେ ଆଉ ଇଏ ତାର ଚା ପିଇକି ଏଠି ଗୋଡ଼ ହାତ ଲମ୍ବେଇକି ବଇଛି ଯିବ ତଳକୁ ପରିବା କିଣିବାକୁ ବୋଲି ଉଚ୍ଚ ନା ଯୋଡ଼ି ମାର୍କେଟ ପଡ଼ିଛି ମମତାର ଘର ଆଗରେ ଦେଖନ୍ତୁ ସାଙ୍ଗମାନେ କ'ଣ ନବୁ ଚାଲେ ଆଗ ସେପଟେ ଚାଲୁନ ଦେଖିକା ସେପଟେ ତ ଛୋଟ ମାର୍କେଟ
ଏଇଥିବା ସବୁ ବିକ୍ରି ହେଉଛି ତମେ ହଁ ଖାଇବା ଦେଖନ୍ତୁ ସାଙ୍ଗମାନେ ସବୁ ବିକ୍ରି ହେଉଛି ଗଛ ଏସବୁ ଗୁଡ଼ାକ ଥଣ୍ଡା ପୋଷାକ ବଜାର ଲାଗିଛି ତା ଘର ଆଗରେ ଏଇ ଦେଖ ଡ୍ରେସ୍ ମିଳୁଛି ଦେଖ ଏଇ ନାଇଁ ଏଇଠି ଅଛି ଗୋଟେ ଗୋଟେ ନେଇଯା ସୋଫା କଭର ନେବାକୁ ଆସିଛୁ ସେଇଟା ଗୋଟେ ଗ୍ରୀନ୍ ଏଇଟା ଗୋଟେ ଗ୍ରୀନ୍ ଏଇଟା ଭଲ ଲାଗିବ ନା ସେଇଟା ଭଲ ଲାଗିବ ଏଇଟା ଭଲ ଲାଗୁଛି ମୋତେ ବେଶୀ ସୋଫା ବୋଉ ଏଇ କଲର୍ ନା ଆମର ସେଇଟା ଗୋଟେ ଅଛି ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ଏଇଟା ଭଲ ଲାଗୁଛି ପରିବା ମାର୍କେଟ ଏବେ ଆସିଛୁ ପଛରେ ପଶାଇ ଦବୁ ଦେ ବ୍ୟାଗ ଗୋଟେ ଦେ ଏଇ ବ୍ୟାଗରେ ଦେ ପରିବା ରଖିବା କ'ଣ ରଖୁଛି ଏ ବ୍ୟାଗରେ ସବୁ ଦୁନିଆ ଜିନିଷ ପଡ଼ିଛି ଚା ବିକା ସବୁ ସରିଲା ଆମେ ଏବେ ଘରକୁ ଯାଉଛୁ ମମତା ଥ୍ୟାଙ୍କ ୟୁ ସୋ ମଚ୍ ବାଏ ରିଚେ ବସ୍ ଗାଡ଼ିରେ ଏଇ କାଲି ମୁଁ ଫୋନ୍ କରିବି ମେସେଜ୍ କରିଦେବି ଆଜି ହେଲା ବାଏ ଯା ଶୋଇପଡ଼ିବୁ ଗୁଡ୍ ନାଇଟ୍ ଦୋକାନ ବଜାର ସବୁ ପଡ଼ିଛି ଦେଖି ନିଅନ୍ତୁ ଆସିବୁ ଆଉ ଥରେ ହେଲା ଚାକ ଏଇ ସବୁ ଦେଖନ୍ତୁ ସବୁ ଦୋକାନ ଚପଲ ଦେଖାଯାଉଛି ସୁନ୍ଦର ଲାଗୁଛି ତାଙ୍କର ଦିୱାଲି ପାଇଁ ଏବେଠୁ ଲଗେଇଦେଲେଣି ଏଇ ଘରଟା ବଢିଆ ସୁନ୍ଦର ଲାଗୁଛି ଲାଇଟିଂଟା ଭଲ ଅଛି ତାଙ୍କର ଜାଣିଲୁ ଆମର କ୍ୟାବ୍ରେ ପରିବା ଉଠେଇ ଆଣି ଆମର ଅବସ୍ଥା ଢିଲା ହାବାଲି ଗରମ ନା ହାବା ଟାଇଟ୍ ଆମର ଆଜି ଅବସ୍ଥା ଦେଖନ୍ତୁ ସାଙ୍ଗମାନେ ପରିବା କିଣିକି ନା ଆମର ପୁରା ମୋ ଝିଅ କହୁଛୁ ତୁ ପରିବା ମାର୍କେଟ ଗଲା ଠୁ ପାଉଡର ପାଟି ଭଳିଆ ହଉଛୁ ମତେ ଖେଳନା ଦେଖିଲା ଠାରୁ କଣ ପାଉଡର ପାଟି କହୁଛୁ ତୁ ତ ପରିବା ମାର୍କେଟରେ ପାଉଡର ପାଟି ଭଳିଆ ଦେଲା ଠୁକର ମାରି ଆଉ ସତ କଥା ମୁଁ ହଉଛି କାରଣ ମୁଁ ମାନେ ଡିଟ ତ ବାପା ସକାଳ ହେଲେ ମୋର ରୋଷେଇ କଣ କରିବି ଚିନ୍ତା ବାପା ଭଳିଆ ହେବିନି ଆଉ କଣ କରିବି ଆସିକି ପହଞ୍ଚି ସାରିଲା ପରେ ମୋ ବୋଉ କଣ କଲାଣି ନା ସବୁ ପରିବାକୁ କୁଟୁରୁ କୁଟୁରୁ କରି ସବୁ ସଜେଇଲାଣି ଆଉ ମୁଁ ଦେଖଉଛି ଆପଣମାନଙ୍କୁ ସେଇ ମାର୍କେଟରୁ ସୋଫା କଭର ନେଇ ଆସିଲି କାହିଁକି ନା ମୋ ଝିଅ ସୋଫା ଉପରେ ବସିକି ନା ତାପରେ ପାଦକୁ ଥୋଇକି ଝିଅ ଥୋଉଛି ଆଉ ମୋ ବୋଉ ଦୁଇ ଜଣ ମିଶିକି କଣ କରୁଛନ୍ତି ନା ଏମିତି ଗୋଡ଼ ହାତ ରଖି ପକେଇକି ବସୁଛନ୍ତି ସେ ପାଦରୁ ଯେଉଁ ସବୁ ଧୂଳି ଏଇ ସୋଫାର ଦେହରେ ସବୁ ଲାଗିକି କଲର୍ ସବୁ ଚେଞ୍ଜ ମୁଁ ଏଇ କଲର୍ଟା ପୁରା ମ୍ୟାଚିଂ ହେଉଛି ନା ଆମେ ଜାଣିପାରିଲା ବେଳେ ଆଣିଛୁ ଆଉ ଥରେ ଗଲେ ସେ ଉପର ପାର୍ଟ ଗୁଡ଼ା ବି ନେଇ ଆସି ଭାବୁଛି କ'ଣ କହୁଛୁ ହଁ ମିଳିଯିବ ଏଇଗୁଡ଼ା ନେଇକି ପଳେଇବୁ ଏଇ ଗୋଟିକିଆ ଗୋଟେ ନେଇକି ପଳେଇବା ତା ମ୍ୟାଚିଂ କରି ନେଇ ଆସିବା ଅଛି ସେଇଠି ପକେଇଛି ସେଇଠି ଆଣିଲେ ଆଉ ଥରେ ଆଣିବା ଆଠ ପିସ୍ ପୁଣି ଆଉ ନେଇ ଆସିବା ଆଠ ପିସ୍ ଆଉ ପର୍ ପିସ୍ ଆପଣମାନଙ୍କୁ ରେଟ୍ ବି କହିଦେଉଛି ଏଇ ଗୋଟେ ପିସ୍ ₹100 ଏଇ ଗୋଟେ ପିସ୍ ₹100 ଏଇ ଗୋଟେ ପିସ୍ ₹100 ଆଠ ପିସ୍କୁ ₹800 ନେଲା ଏତେ କଥା କାହିଁ କହୁଛି ମୁଁ ନା ନାଇଁ ନାଇଁ ପଚାରନ୍ତି ନା କେତେ ନେଲା ସୋଫା କଭର ଆଠଟା ପିସ୍କୁ ₹800 ₹100 ନେଖା ନେଲା ଜମା କାଟିଲାନି ଆଉ ଭଲ କପଡ଼ା ସିଏ କହୁଥିଲା ₹150 ନେଖା ଗୋଟା ଆମେ ତାକୁ ₹100 ଆଉ ଟିକେ କମ୍ କହିଲୁ କିନ୍ତୁ ସେ ଦେଲାନି କିନ୍ତୁ ବହୁତ ବଢ଼ିଆ କପଡ଼ା କପଡ଼ା ମାନେ ପୁରା ମାନେ ନିଦା କପଡ଼ା ଯେଉଁ କୁହନ୍ତିନି ଏଇଟା ଆଉ ସେଇଆ ଆଉ ମୁଁ ଏଇଟା ପିଙ୍କ କଲର୍ କରିଛି ଇଏ ଦେଖିକିନା ପାଟି କଲେଣି କହିଲେ ବାହାର କର ସେଇଟା ସବୁ ଏ ପିଙ୍କ କଲର୍ ଗୁଡ଼ା ସବୁ ବାହାର କର ବାହାର କରିଦେ ବାହାର କରିଦେ ବାହାର କରିଦେ ବାବା ପାଟି କଲେଣି ସେ ମନା କଲେଣି ଥାଉ ହଁ ମୁଁ ରହ ତୋ ସାଙ୍ଗରେ ତୁ ଏକୁଟିଆ ପାରିବୁନି ରହ ଟିକେ ମୁଁ କରିଦେଉଛି ରହ ସତରେ ଭଲ ଦେଖାଯାଉନି ଏମିତି ବଢ଼ିଆ ଲାଗୁଛି ତ ସୋଫା କପଡ଼ଟା କିନ୍ତୁ ମୋର ବହୁତ ପସନ୍ଦ ନା ଝିଅ କଲର୍ଟା ବଢ଼ିଆ ଲାଗୁନି ପୁରା ମାନେ ସୋଫା କଲର୍ଠୁ ବି ଆହୁରି ମସ୍ତ ହେଇଛି କଲର୍ଟା ଦେଖନ୍ତୁ ଆମେ ଆସିକିନା ପୋଟଳ ଯେଉଁ କିଣିକି ଆଣିଥିଲି ପୋଟଳ ଆଳୁ ଭଜା କରିଦେଲି ଆଉ ତା ସାଙ୍ଗରେ ରୁଟି ରୁଟି ବି ବନିଗଲା ଏଠି ସବୁ ଅଟା ଫଟା ପଡ଼ିକି ଅସନା ହେଇଗଲାଣି ରୁଟି ବନେଇଦେଲି ଏବେ ଆମେ ମା ଝିଅ ତିନି ଜଣ ଯାକ ଖାଇଦେବା ତାପରେ ଶୋଇବା ରିଚା ଆଜି ପୁରା ଟାୟାର୍ଡ ନା ଏଇ ବହୁତ ଟାୟାର୍ଡ ମୁଁ ମୋ ସୋଫାଟା କେତେ ସୁନ୍ଦର ଲାଗିଲା ଯାଇକି କୋଉଠି ରଖିବୁ ତୁ ବାହାରେ ରଖୁନୁ ରଖ ଚାରିଟା ବଜାର ରଖିବି ଆଉ ନିଜେ ରଖିବି।